ପ୍ରେମରେ ଅନ୍ଧ ମା କଚାଡ଼ି କଚାଡ଼ି ମାରିଦେଲା ନିଜର 2.5 ବର୍ଷର ନିଷ୍ପାପ ଶିଶୁକୁ। ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଦୁଇଟି ମନର ମିଳନ, ଦୁଇଟି ହୃଦୟର ମିଳନ। କିନ୍ତୁ ଆଜିକାଲି ଏମିତି ପ୍ରେମ ମିଳିବ ବା କେଉଁଠି? ଏବେ ତ ପରକ୍ରିୟା ପ୍ରୀତି ଟ୍ରେଣ୍ଡିଂରେ ଚାଲିଛି। ଠିକ୍ ଏମିତି ଏକ ପ୍ରେମ ପାଇଁ ନିଜର ଜନ୍ମ କଲା ପୁଅକୁ ପ୍ରେମିକ ସହ ମିଶି ପିଟି ପିଟି ମାରିଦେଇଛି ମା। ଦୃଶ୍ୟଟିକୁ ଦେଖାଇବା ସମ୍ଭବପର ନୁହେଁ, ସେଥିପାଇଁ ଆମେ ଭିଡ଼ିଓଟିକୁ ବ୍ଲର୍ କରିବାକୁ ବାଧ୍ୟ ହେଇଛୁ। ସତେ ଯେପରି ଶିଶୁପୁତ୍ରଟି କାନ୍ଦି କାନ୍ଦି କହୁଛି, ମା ମୋତେ ମାରିଲ କ'ଣ ପାଇଁ ମା? ମୋର ଦୋଷ କ'ଣ ଥିଲା? କ'ଣ ପାଇଁ ତୁମେ ମୋତେ ମାରିଦେଲ ମା? ହଁ ଆଜ୍ଞା, ଏଇଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ଦିହୁଡ଼ପୁର ପଞ୍ଚାୟତର ମାଟିଆପଡ଼ା ଗ୍ରାମରେ। ଯେଉଁ ଘଟଣା କି ବର୍ତ୍ତମାନ ସାରା ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ଦିହୁଡ଼ପୁର ପଞ୍ଚାୟତ ମାଟିଆପଡ଼ା ଗ୍ରାମର ସୁକାନ୍ତ ନାଥଙ୍କ ପତ୍ନୀ ସସ୍ମିତା ନାଥ ନିଜର ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଗାଁରୁ ଆସି ପଟ୍ଟାମୁଣ୍ଡେଇ ସହର ଚୁଣ୍ଡିଠାରେ ନିଜର 12 ବର୍ଷର ବଡ଼ ଝିଅ ଓ 10 ବର୍ଷର ବଡ଼ ପୁଅ ଓ 2.5 ବର୍ଷର ସାନ ପୁଅ ସହ ରହୁଥିଲେ। ସ୍ୱାମୀ ସୁକାନ୍ତ କିନ୍ତୁ ବାଙ୍ଗାଲୋରରେ ରହି କାମ କରୁଥିଲେ। ଗତ 6 ମାସ ହେବ ସୁକାନ୍ତଙ୍କର ସାଙ୍ଗ ଗୋପ୍ତିରା ଗ୍ରାମର ଲକ୍ଷ୍ମୀଧର ଭାଇଙ୍କ ସହିତ ସସ୍ମିତାଙ୍କର ଅନୈତିକ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ପ୍ରେମିକ ଲକ୍ଷ୍ମୀଧର ବିବାହିତ ପ୍ରେମିକା ସସ୍ମିତାକୁ ଧରି ରାଜ୍ୟ ବାହାରକୁ ଯିବା ପାଇଁ ସ୍ଥିର କରିଥିଲେ। ଯୋଜନା ଅନୁଯାୟୀ ବଡ଼ ଝିଅ ଓ ପୁଅକୁ ସ୍ୱାମୀଙ୍କ ଓ ପରିବାର ପାଖରେ ଛାଡ଼ିବାକୁ ଥିବାବେଳେ ମା କ୍ଷୀର ଖାଉଥିବା 2 ବର୍ଷର ନିଷ୍ପାପ ଶିଶୁପୁତ୍ର ଏଥିରେ ବାଧକ ସାଜିଥିଲା। ସେଥିପାଇଁ ସବୁଦିନ ପାଇଁ ତାକୁ ବାଟରୁ ହଟାଇ ଦେବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲେ ଉଭୟ। ସେଥିପାଇଁ ଗତ ଅକ୍ଟୋବର 1 ତାରିଖରେ ଅପରାହ୍ନ 2ଟା ସମୟରେ ଉଭୟ ପ୍ରେମିକ ଲକ୍ଷ୍ମୀଧର ଓ ପ୍ରେମିକା ସସ୍ମିତା ଶିଶୁପୁତ୍ରକୁ ଗାଧୁଆ ଘରକୁ ନେଇ ଚଟାଣରେ କଚାଡ଼ି କଚାଡ଼ି ମାରି ଦେଇଥିଲେ। ଶିଶୁପୁତ୍ରଟି ସଂଜ୍ଞାହୀନ ହୋଇପଡ଼ିବାରୁ ତାକୁ ସଙ୍ଗେ ସଙ୍ଗେ ପଟ୍ଟାମୁଣ୍ଡେଇ ହସ୍ପିଟାଲକୁ ଚିକିତ୍ସା ପାଇଁ ନିଆଯାଇଥିଲା। ମାତ୍ର ଡକ୍ଟର ଶିଶୁପୁତ୍ରକୁ ମୃତ ଘୋଷଣା କରିବା ପରେ ଶିଶୁପୁତ୍ର ଭଡ଼ା ଘର ସିଡ଼ିରୁ ପଡ଼ି ମୃତ୍ୟୁବରଣ କରିଥିବା ସସ୍ମିତା ଶାଶୁଘର ଲୋକଙ୍କୁ ଜଣାଇବା ସହିତ ମାଟିଆପଡ଼ା ଗ୍ରାମରେ ତାର ଶବକୁ ପୋତି ଦେଇଥିଲେ। କିନ୍ତୁ ଏ ସମସ୍ତ ଘଟଣାକୁ ନିଜ ଆଖିରେ ଦେଖିଥିବା ମୃତ ଶିଶୁପୁତ୍ରର ବଡ଼ ଭଉଣୀ କ'ଣ କହୁଛନ୍ତି ଆସନ୍ତୁ ଶୁଣିବା। କ'ଣ କେମିତି ଭାଇ ମରିଛି ଦେଖିଛୁ? ଭାଇ ଫାଷ୍ଟ ଦେଖିଛି ସେ ଲୋକ ତାକୁ ଗାଧି ଦେବା ମମି ଆଗେ ଫାଷ୍ଟ କହିଲେ ମୁଁ ଗାଧି ଦେବି ବୋଲି ସେ ଲୋକ କହିଲେ ମୁଁ ଗାଧି ଦେବି ଛଡ଼େଇକି ନେଇଗଲେ ତାକୁ ଗାଧି ଦେଇ ସାରିଲେ ତାକୁ ଉପରେ ଯେତେବେଳେ ସେ ଆକାଶ କାନ୍ଦିଲା ତାକୁ ଥରେ କଚାଡ଼ିଛନ୍ତି ମମି ତାକୁ ଧରଉଛନ୍ତି ନା ମୁଁ ସେଠୁ ଉପରେ ଡରିକି ଗଲି ମାଲିକ ଗୋଟେ ଖାଇବା ପାଇଁ ଉପରୁ ଗଲି ଯେମିତି ଏଠୁ ତଳେ ତ କଚଡ଼ା ଦେଖିଥିଲି ମୋ ଆଖି ଘରେ ଗୋଟେ କଚଡ଼ା ଉପରୁ ଯେମିତି ଗଲେ ମୁଁ 2 କଚଡ଼ା ଶୁଖିଛି ସାଉଣ୍ଡ 2 କଚଡ଼ା ଶୁଖିଛି ମୁଁ ସେଠୁ ମାଲିକଟା ଗଲେ ମାଲିକ ନଥିଲେ ତାଙ୍କର ଛୋଟ ପୁଅ ଥିଲେ ମୁଁ ସେଠୁ ତଳକୁ ଆସିଲା ବେଳେ ପୁଅ ମରିସାରିଛି। କିଏ ମାରିଛନ୍ତି? ଏଇଟା ମମି ଆଉ ସେ ଲୋକ କାହିଁକି ତମ ଘରକୁ ଆସେ? ସେ ମୁଁ ଠିକ୍ ସେ ଜାଣିନି ସେ ଆମର ପଢ଼େଇବା ଲାଗି ସେ ଉଦ୍ଦେଶ୍ୟରେ ରହିଛନ୍ତି ପଢ଼େଇବା ଲାଗି ଆମକୁ ଆସନ୍ତି ସେଇ ସମ୍ପର୍କ ମମି ସାଙ୍ଗରେ ରହିଛନ୍ତି ସବୁଦିନ ଆସନ୍ତି? ସିଏ ଆମ ଘରେ ରହନ୍ତି। ତମ ଘରେ ରହନ୍ତି? ଏ ସମସ୍ତ ଘଟଣାକୁ ସସ୍ମିତାଙ୍କର ବଡ଼ ଝିଅ କାନ୍ଦି କାନ୍ଦି ନିଜ ଅଜାଙ୍କ ଆଗରେ କହିବା ପରେ ସ୍ଥାନୀୟ ସରପଞ୍ଚଙ୍କ ଜରିଆରେ ଅଜା ପଟ୍ଟାମୁଣ୍ଡେଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପଟ୍ଟାମୁଣ୍ଡେଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତଙ୍କ ନିର୍ଦ୍ଦେଶରେ ସ୍ଥାନୀୟ ପୁଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଥିଲା। ପଟ୍ଟାମୁଣ୍ଡେଇ ପୁଲିସ ଅଭିଯୁକ୍ତକୁ ଗିରଫ କରିବା ସହ ପଟ୍ଟାମୁଣ୍ଡେଇ ତହସିଲଦାର ତଥା ମାଜିଷ୍ଟ୍ରେଟ ଦିଲ୍ଲୀପ ସେଠୀଙ୍କ ସମ୍ମୁଖରେ ପୁଲିସ ଅଭିଯୁକ୍ତର ବୟାନ ରେକର୍ଡ କରିଛି। ତେଣୁ ଏନେଇ କ'ଣ କହୁଛନ୍ତି ତହସିଲଦାର ଆସନ୍ତୁ ଶୁଣିବା। ସ୍ଥାନୀୟ ପୁଲିସର ଇନଫର୍ମେସନ୍ ଅନୁସାରେ ଯେହେତୁ ତାର ଷ୍ଟେଟମେଣ୍ଟ ନିଆଯିବ ସେଥିପାଇଁ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହିସାବରେ ମୁଁ ଏଠି ଆସିଛି। ଆଉ ସେ ଲକ୍ଷ୍ମୀଧର ଭାଇ ଯିଏ ତା ଶିଶୁପୁତ୍ରକୁ ହତ୍ୟା କରିଛି ସେଥିପାଇଁ ତାର ଆଜି ଷ୍ଟେଟମେଣ୍ଟ ନିଆଗଲା ମୋ ସାମ୍ନାରେ। ସେ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ଜଣାପଡ଼ୁଛି। ତଦନ୍ତ ପରେ ସମ୍ପୂର୍ଣ୍ଣ ତଥ୍ୟ ପଦାକୁ ଆସିବ। ଏହି ହୃଦୟ ବିଦାରକ ଘଟଣାଟି ବର୍ତ୍ତମାନ ସମଗ୍ର ପଟ୍ଟାମୁଣ୍ଡେଇ ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ତ ଏ ଘଟଣାକୁ ନେଇ କ'ଣ କହୁଛନ୍ତି ପଟ୍ଟାମୁଣ୍ଡେଇ ଏସ୍ଡିପିଓ ଆସନ୍ତୁ ଶୁଣିବା। ମାଟିଆପଡ଼ାର ସସ୍ମିତା ନାଥ ରିପୋର୍ଟ କଲେ ଯେ ଗତକାଲି 2/10/2022 ରିପୋର୍ଟ କଲେ 3 ବର୍ଷର ଶିଶୁପୁତ୍ରକୁ ଲକ୍ଷ୍ମୀଧର ଭାଇ ମାନେ ମର୍ଡ଼ର କରିଛି ବୋଲି। ତାପରେ ରିପୋର୍ଟ ହେଇକି କେସ୍ ହେଇଛି ଏବଂ ତଦନ୍ତ ଚାଲିଛି। କ'ଣ ହତ୍ୟା କରାଯାଇଛି ବୋଲି ଯେଉଁ ତଦନ୍ତ ଚାଲିଛି କ'ଣ ପାଇଁ ଏଭଳି ଅଭିଯୋଗ ହେଇଛି ବା ପୋଲିସର ବର୍ତ୍ତମାନ ତଦନ୍ତର ଦିଗ କ'ଣ କରୁଛି? ତଦନ୍ତର ଯେଉଁ ମାନେ ସସ୍ମିତା ନାଥ ଲକ୍ଷ୍ମୀଧର ଭାଇ ମଧ୍ୟରେ କ'ଣ ଅନୈତିକ ସମ୍ପର୍କ ଥିଲା ସେଥିପାଇଁ ସେ ଯେଉଁ ପିଲାକୁ କ'ଣ ତାଙ୍କ ଭିତରେ କାଲି ହଠାତ୍
ମାନେ ପରଦିନ ଯେଉଁ 1/10/2022 ହଠାତ୍ ଦୁଇ ଜଣଙ୍କ ଭିତରେ ପାଟିଗୋଳ ହେଲା ପରେ ଏ ଶିଶୁପୁତ୍ରକୁ କଚାଡ଼ିକି ମାନେ ଲକ୍ଷ୍ମୀଧର ବାଇ ଆଉ ତାର ଯେଉଁ ସସ୍ମିତା ନାଥ ମାରିଛନ୍ତି ବୋଲି ତଦନ୍ତ ଯାହା ଜଣାପଡ଼ିଛି ଏବଂ ତଦନ୍ତ ତାପରେ ଚାଲିଛି। ତ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ କହିବା ଅନୁଯାୟୀ ଯିଏ ଅଭିଯୋଗ କରୁଛନ୍ତି ସିଏ ମଧ୍ୟ ହତ୍ୟା ସମ୍ପୃକ୍ତି ଅଛି ତାଙ୍କ ସହିତ ଅଛନ୍ତି ବୋଲି ତଦନ୍ତରେ ଜଣାପଡ଼ୁଛି। ତାପରେ ସବିଶେଷ ତଦନ୍ତ କରାଯାଉଛି। ମ୍ୟାଡ଼ାମ୍ ବର୍ତ୍ତମାନ ସୁଦ୍ଧା କାହାକୁ ଗିରଫ କରାଯାଇଛି କି? ବର୍ତ୍ତମାନ ରିଟର୍ଣ୍ଣ କରାଯାଇକି ତାକୁ ଇଣ୍ଟରଭେସନ୍ କରାଯାଉଛି। ଲକ୍ଷ୍ମୀଧର ବାଇକୁ ଏବଂ ମାନେ ସସ୍ମିତା ନାଥଙ୍କୁ ମଧ୍ୟ ରିଟର୍ଣ୍ଣ କରାଯାଇକି ପଚରାପଚରି କରାଯାଉଛି। ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ତପନ କୁମାର ରାଉତ ଘଟଣାଟି ଗୁରୁତର ସହ ନେବା ସହିତ ପୋତା ଯାଇଥିବା ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ପଟ୍ଟାମୁଣ୍ଡାଇରୁ ଭକ୍ତି ଦୀପକ ସ୍ୱାଇଁଙ୍କ ରିପୋର୍ଟ, ASP ନ୍ୟୁଜ୍। ପ୍ରତିଟି ଖବର ଆପଣମାନଙ୍କ ପାଖରେ ପହଞ୍ଚିବାକୁ ସଦା ସର୍ବଦା ଜାଗ୍ରତ ରହିଛି ASP ନ୍ୟୁଜ୍।